ବର୍ଷା ଯିବ ଆସିବ ଶୀତ ଦଶ ଦିନ ବିଳମ୍ବରେ ଓଡ଼ିଶାରୁ ଫେରିଯାଉଛି ମୌସୁମୀ ଷୋହଳ ଜିଲ୍ଲାରେ କମିଲା ପ୍ରଭାବ ଚବିଶ ଘଣ୍ଟାରେ ସାରା ରାଜ୍ୟରୁ ନେବ ବିଦାୟୀ ତିର୍ତ୍ତୋଲରେ ନିର୍ବାଚନ ତାତି ରଘୁନାଥପୁରରେ ବିଜେପିର ବାଇକ୍ ରାଲି ସିପିଆଇଏମ୍ ସହ ହାତ ମିଳାଇଲା କଂଗ୍ରେସ ବିଜେଡିର ବି ଜୋରଦାର କ୍ୟାମ୍ପେନିଂ ଆଉ ଚଳିବନି ଦମନ ନୀଳା ଲାଲବାହିନୀକୁ ଲୋକଙ୍କ ଚେତାବନୀ ସ୍ୱାଭିମାନ ଅଞ୍ଚଳରେ ତୀବ୍ର ହେଲା ମାଓ ବିରୋଧୀ ସ୍ୱର ମାଲକାନଗିରିରେ ମାଓବାଦୀଙ୍କୁ ସ୍ଥାନୀୟ ଲୋକଙ୍କ ଚ୍ୟାଲେଞ୍ଜ ଅନୁଗୁଳ ପୂର୍ଣ୍ଣାକୋଟ ଥାନା ପଥରଗଡ଼ ଗାଁରେ ଅଘଟଣ ବିଷାକ୍ତ ମଦ ପିଇ ତିନି ଜଣଙ୍କ ମୃତ୍ୟୁ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ଥାନାରେ ଏତଲା ହୋଇଥିବା ସୂଚନା ନଭେମ୍ବରରେ ଆସିପାରେ କରୋନା ଭ୍ୟାକ୍ସିନ୍ ପୁଣି ବଡ଼ ଆଶା ଦେଖାଇଲା ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ଲଣ୍ଡନରେ ସମସ୍ତ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ନଭେମ୍ବର ପ୍ରଥମ ସପ୍ତାହରେ ଦିଆଯାଇପାରେ ପ୍ରଥମ ବ୍ୟାଚ୍ ଶକ୍ତି କ୍ଷେତ୍ରରେ ପ୍ରଗତିର ସାତ ସୂତ୍ର ଇଣ୍ଡିଆ ଏନର୍ଜି ଫୋରମ 2020କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆତ୍ମନିର୍ଭରଶୀଳ ଭାରତ ବିଶ୍ୱ ଅର୍ଥନୀତିକୁ ଶକ୍ତି ଯୋଗାଇବ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଦଳ ତାଲିକାରୁ ରୋହିତ ଶର୍ମା ବାଦ ତିନି ଫର୍ମାଟର ମଙ୍ଗ ଧରିଲେ ବିରାଟ କୋହଲି